ଆଜି ରାତ୍ର 8ଟାରେ ମଙ୍ଗଳପୁର ମଜୁରୀ ଛକଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 19ତମ ପଞ୍ଚରାତ୍ର ପ୍ରବଚନ ପାରାୟଣର ଆଜି ପ୍ରଥମ ଦିନ। ଏହି ପାରାୟଣ ପ୍ରବଚନ 8 ତାରିଖ ଠାରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ 5 ଦିନ ଅନୁଷ୍ଠିତ ହେବ। ଏହି ପ୍ରବଚନ ପାରାୟଣରେ ପ୍ରତ୍ୟେକ ଦିନ ସନ୍ଥ ଶିରୋମଣି ବାବାଜୀ ଦଧିବାମନ ଦାସ ମହାରାଜଜୀ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବକ୍ତା ଭାବରେ ନିମନ୍ତ୍ରିତ ହୋଇଛନ୍ତି। ଦୀର୍ଘ 5 ଦିନ ଧରି ପ୍ରଶାନ୍ତ କୁମାର ସ୍ୱାଇଁ, କୀର୍ତ୍ତିଚନ୍ଦ୍ର ଦାସ, ବଲ୍ଲଭ ଚନ୍ଦ୍ର ଦାସ, ନିମାଇ ନାୟକ, ମାନସ ପ୍ରଧାନ, ଜଳନ୍ଧର ସାହୁ, ପ୍ରମୋଦ ଦାସ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭାସ୍କର ଚନ୍ଦ୍ର ସ୍ୱାଇଁ, ଜିତେନ୍ଦ୍ର ସେନାପତି ଏବଂ ପାଣ୍ଡବ ଚନ୍ଦ୍ର ଦାସ ଭାଇମାନଙ୍କ ମିଳିତ ସହଯୋଗରେ ପ୍ରବଚନ ପାରାୟଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହେବ। ଏହି ମହାଯଜ୍ଞ ପାରାୟଣ କାର୍ଯ୍ୟକ୍ରମରେ ମୁଖ୍ୟ ଆଚାର୍ଯ୍ୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସଜୀ ପୁରୋହିତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧର ଗର୍ଭର ଉପାଖ୍ୟାନରେ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଜୀବ ଜଣେ ମହତ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ନ କରିଛି